ସରକାରୀ ଗୋଚର ଜମି ବିବାଦ, ଗ୍ରାମବାସୀଙ୍କ ଜିଲ୍ଲା ପ୍ରଶାସନକୁ ଗୁହାରି। ସରକାରୀ ଗୋଚର ଜମିକୁ ବେଆଇନ ଭାବରେ ଗୋଟିଏ ପରିବାରକୁ ଦିଆଯାଇଥିବା ଅଭିଯୋଗକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାକୁ ପ୍ରତିବାଦ କରି ଗ୍ରାମବାସୀ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଘଟଣାଟି ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ସାରଙ୍ଗପୁର ଗାଁର। ସୂଚନା ଅନୁସାରେ, ସେଠାରେ ଥିବା ସରକାରୀ ଗୋଚର ଜମିକୁ ଗୋଟିଏ ପରିବାରକୁ ଦେବା ପାଇଁ ତହସିଲ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଉକ୍ତ ପରିବାର ସେହି ଜମିକୁ ଜବରଦଖଲ କରିବା ସହିତ ସେଠାରେ ଥିବା ବିଭିନ୍ନ ଗଛଗୁଡ଼ିକୁ କାଟି ଦେଇଛନ୍ତି। ତୁରନ୍ତ ଉକ୍ତ ଗୋଚର ଜମିକୁ ଜବରଦଖଲ ମୁକ୍ତ କରିବା ସହିତ ଯଥୋଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଜିଲ୍ଲା ପ୍ରଶାସନଙ୍କୁ ଗୁହାରି କରିଛନ୍ତି। ଅନ୍ୟପଟରେ ଗ୍ରାମବାସୀଙ୍କ ଏହି ସମସ୍ତ ଅଭିଯୋଗକୁ ଉକ୍ତ ପରିବାର ପକ୍ଷରୁ ସମ୍ପୂର୍ଣ୍ଣ ଖଣ୍ଡନ କରାଯାଇଛି। ଜିଲ୍ଲା ପ୍ରଶାସନ ପାଖକୁ ଆସିବାର କାରଣ ଏଇଆ ଯେ ଯେହେତୁ ସିଏ ଯେଉଁଭଳି ସ୍ତ୍ରୀ ଲୋକ, ତାକୁ ସମସ୍ତେ ସମ୍ଭାଳି ପାରୁନାହାନ୍ତି। ତେଣୁ ଆମର ଗୋଟେ ଦାବି ଜିଲ୍ଲା ପ୍ରଶାସନ ପାଖରେ, ଆମର ଏଇଆ କହିବା କଥା ଯେ ତାକୁ ଜାଗା କେଉଁ ହିସାବରେ ଦିଆଗଲା? ତାର ତ ଜାଗା ଅଛି, ଜମି ଅଛି, ଘର ଅଛି, ତା ବ୍ୟାଙ୍କ ବାଲାନ୍ସ, ଯେଉଁଟାକି ଆପଣମାନଙ୍କୁ ଏବେ କହୁଥିଲା, ଗାଁ ଲୋକ ଶହେ ଶହେ ଟଙ୍କା ଦେବେ, ଚାଲନ୍ତୁ ମୁଁ କେତେ ଟଙ୍କା ଦେବି। ତେଣୁ ତାର ସବୁ ଯଦି ଥାଇକି, ତାହେଲେ ତାକୁ କ'ଣ ପାଇଁ ଜାଗା ଦିଆ? ଯଦି ଜାଗା ଦିଆଯିବ, ଆମର ଗୋଚର ଜମି ଏବଂ ଶ୍ମଶାନଟା ତାକୁ କେଉଁ ଲରେ ଦିଆଯାଉଛି? ତେଣୁ ସେଇଟା ଆମକୁ କେମିତି ଇଏ କରାହେଇକି ଆମ ଗାଁ ମାନଙ୍କୁ ହସ୍ତାନ୍ତର କରାଯାଉ। ଗୋଚର ଜମି ତାଙ୍କୁ ଦିଆହେଲେ କ'ଣ ଅସୁବିଧା ହେଉଛି? ଗୋଚର ଜମି ହେଲେ ଆମର ଗାଁର ଗୋରୁ ଚରିବେ କେମିତି? କେଉଁଠି ଇଏର ରହିବ କେମିତି? ତେଣୁ ଗୋରୁ ତ ଚରିବା କଥା। ତାପରେ ଆମେ ଯେତିକି ଜାଣିଛୁ, ଗୋଚର ଜମି କାହାକୁ ଦିଆଯାଇ ପାରିବ ନାହିଁ। ତେଣୁ ସରକାର କେମିତି ଦିଆଯିବ? ତେଣୁ ସେଇଟା ଆମେ କଲେକ୍ଟରଙ୍କୁ କହିବୁ ଯେ ତାକୁ ସେ ଗୋଚର ଜମି ହଟେଇକି ଆମକୁ ଗାଁ ମାନଙ୍କୁ ହସ୍ତାନ୍ତର କରାଯାଉ ଜାଗା। ଆମର ଏତିକି ହେଉଛି ଇଏ। ତେଣୁ ସେ ଯେଉଁ ଘର ଫର କରାହେଇ, ସେ ଘର ଫର ଭଙ୍ଗାଯାଉ, ଏ ହେଲା ଆମର କାମ। ଏବଂ ସେଠି ସବୁ ଯେତିକ ଅସାମୟିକ କାମ ଚାଲିଛି, ମଦ ବେପାର ହେଉଛି, ଅଲଗା କାମ ହେଉଛି, ଏସବୁ ତାର କାମ। ଏଠି ମଦ ବେପାର ଗୋଟେ ଘର ହେଇକି ପରିବେଶ ନଷ୍ଟ କରାଯାଉଛି। ଆମ ଝିଅ ମାନେ ଭଲରେ ଯିବା ଆସିବା କରିପାରୁନାହାନ୍ତି ଏସବୁ। ଆଉ ଏଭଳି ଲୋକ ବି ଆମ ଏରିଆ ରହିବାକୁ ଚାହୁଁନୁ ଆମେ। ତାକୁ ବାହାରେ ନେଇକି ରଖାଯାଉ, ଏଇଟା ହେଉଛି ଆମର ଦାବି। ମୁଁ ଧନେଶ୍ୱର ମହାନ୍ତି, ସାରଙ୍ଗପୁର ଗ୍ରାମ କମିଟିର ସମ୍ପାଦକ ଅଛି। ଆମର ଦାବି କରିବାର ଏଇ କାରଣ ଯେ ଗୋଟିଏ ଗୋଚର ଜମିକୁ ଆମ ଗ୍ରାମର ଜଣେ ମହିଳା, ଅବଶ୍ୟ ସେ ବିଧବା, କିପରି ଭାବରେ ପ୍ରଶାସନକୁ ହାତ କରି ଗୋଚର ଜମି ଜବରଦଖଲ କରିଛନ୍ତି। ସେଠି ଘର ତୋଳା ସରିଛି। ବସୁନ୍ଧରା, ଆମେ ଯାହା ଜାଣିବାକୁ ପାଇଲୁ, ବସୁନ୍ଧରା ଯୋଜନାରେ ସେ ଆପ୍ଲାଏ କରିଛନ୍ତି କି ନାହିଁ, ତାକୁ ମଧ୍ୟ ଆମେ ଭଲ ଭାବରେ ଅନୁଧ୍ୟାନ କରିନୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସିଏ ଗୋଚର ଜମିରେ ଥିବା ପ୍ରାୟ 10 ଲକ୍ଷ ଟଙ୍କାରେ ମୂଲ୍ୟବାନ କଞ୍ଚା ଗଛ, ଆମ୍ବ, ପଣସ, ତେନ୍ତୁଳି, ଅନ୍ୟାନ୍ୟ ମୂଲ୍ୟବାନ ଗଛ ସବୁ କଟା ହେଇକିରି ନିଜେ ବିକ୍ରି କରିଦେଇଛନ୍ତି। ଏବେ ଆମେ ଗୋଟିଏ ନୋଟିସ୍ ପାଇଲୁ ତହସିଲଦାର ରସୁଲପୁରଙ୍କ ଠାରୁ। ସେ ନୋଟିସଟି ଇସ୍ୟୁ ହେଇଛି 6/2/26, କିନ୍ତୁ ଆମେ ସରପଞ୍ଚଙ୍କ ଠାରୁ ପାଇଲୁ 9/4/26। ସେଥିରେ ଉଲ୍ଲେଖ ମଧ୍ୟ ଅଛି ଯେ ଏ ନୋଟିସଟି ସର୍ବସାଧାରଣଙ୍କର ଗୋଚରାର୍ଥେ ସରପଞ୍ଚଙ୍କୁ ଦିଆଯାଇଛି, ସରପଞ୍ଚ ମଧ୍ୟ ୟାକୁ ଆମକୁ ଜଣେଇବେ। କିନ୍ତୁ ସରପଞ୍ଚଙ୍କୁ ପଚାରିବାରୁ ଯେ ଆପଣ ଇଏ ବ୍ୟାକଡେଟ୍ ଚିଠିଟା ଆମକୁ କାହିଁକି ଦେଲେ? ଯେ ମୁଁ ପ୍ରକୃତରେ ଚିଠି ଆଗରୁ ପାଇନଥିଲି, ମୁଁ ମାତ୍ର 2 ଦିନ ତଳେ। ତାମାନେ ଆମେ ପାଇଲୁ 9, ସିଏ ପାଇଛନ୍ତି 7, ତାଙ୍କ କହିବା ମୁତାବକ। ମୁଁ କହିଲି, ସେଇଟା କିଭଳିଆ କଥା, ଆମେ ଗ୍ରହଣ କରିପାରୁନୁ। ଆପଣ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ସରପଞ୍ଚ, ଶିକ୍ଷିତ ଲୋକ, ବ୍ୟାକଡେଟ୍ ଚିଠିଟା ଆପଣ ଦେଖିଲେନି କେମିତି? ନା, ମୁଁ ପ୍ରକୃତରେ ଦେଖି ନାହିଁ। ତେଣୁ ସେଇଠୁ ଆମ ମନରେ ଗୋଟେ କ୍ଷୋଭ ଆସିଲା। ୟା ଭିତରେ ଯାହା କ୍ଷୟକ୍ଷତି ହେଇଛି, ସେ ବାବଦରେ ଯଦି ଆମେ ବି ଯାଇଛୁ ପ୍ରତିବାଦ କରିବା ପାଇଁ, ଯେତେବେଳେ ସେ ଜାଗା ସଫାସଫି ହେଲା, ସିଏ ଯେଉଁ ମହିଳା, ସିଏ ଦୁର୍ଭିକ୍ଷ, ସେ ଭାଇରାଲ ମହିଳା, ତାଙ୍କୁ ସାରା ଓଡ଼ିଶା ଜାଣିଛି। ଯିଏ ଗଲା, ସାଙ୍ଗେ ସାଙ୍ଗେ ମୁଁ ତୁମକୁ ରେପ୍ କେସ୍ରେ ପକେଇବି ଏବଂ ମୋର ଅମକେଇ ଜାଗାକୁ ତମେ ଧରିଛ, ଲୁଗା ଦେହରେ ରହୁନାହିଁ। କମ୍ ସେ କମ୍ ଯିଏ ବି ପ୍ରତିବାଦ କରୁଛି, 70-80 ଗ୍ରାମ ସୁନା ଚେନ୍ ଛିଡ଼େଇବାଟା ମୂଳ। ଆଜ୍ଞା, ଯିଏ 70-80 ଗ୍ରାମ ସୁନା ଚେନ୍, 10-12 ଲକ୍ଷ ଟଙ୍କା, ସେ ଶୁଣିକି ଆମ୍ବୁଡ଼େଇ ପଡ଼ିବ ସେଠି। ଆମ ଦଶା ମଧ୍ୟ ସେଇଆ ହେଲା। ତାପରେ ତାଙ୍କର ଯେଉଁ ଅଶାଳୀନ ହାବଭାବ, ଇଏ ତାକୁ ଠିଆ ହେଇପାରିବେନି ଆପଣ। ଯିଏ ଗଲା ବାଟରେ ଘାଟରେ ଯାହାକୁ ଦେଖିଲା ଏମିତି ଅପଦସ୍ଥ ଭଲ ମନ୍ଦ କଲା। ଆମେ ତା ପୂର୍ବରୁ ଆମର ନୀରବ ରହିଛୁ, କ'ଣ ସେ କରିଯାଉଛି କରିଯାଉ। ଏବେ ଯେଉଁ ନୋଟିସଟି ପାଇଲୁ, ଏଇଟା ଆମ ସମସ୍ତଙ୍କୁ ମର୍ମାହତ କଲା, କ୍ଷୋଭ ବା କ୍ରୋଧିତ କଲା। ଆମେ ସଙ୍ଗେ ସଙ୍ଗେ 13/4ରେ ଯାଇକରି ତହସିଲଦାରଙ୍କୁ ଏ ବାବଦରେ ଭେଟିଲୁ। ଦାବି ଆମେ କରୁଛୁ ଯେ ହଁ, ତହସିଲଦାର ଆମକୁ ଜଣେଇଲେ ନା ଏଟା ତାଙ୍କୁ ଦିଆଯାଇ ନାହିଁ ଆଉ ପ୍ରୋସେସିଂରେ ଅଛି। ଯେହେତୁ ସେ ଜଣେ ନିଃସ୍ୱ ମହିଳା ବୋଲିକି ଦର୍ଶାଇଛନ୍ତି ସରକାରଙ୍କୁ, ଆଉ ଏଟା ପ୍ରୋସେସିଂରେ ଅଛି। ମୁଁ କହିଲି, ସାର୍, ପ୍ରୋସେସିଂ ଥିବା ଅବସ୍ଥାରେ ବର୍ତ୍ତମାନ ପ୍ରାୟ 40-50 ଡିସମିଲି ଜାଗାରୁ କଞ୍ଚା ଗଛ ଗୁଡ଼ା କାଟିକିରି ନିଜେ ବିକ୍ରି କରିଦେଇଛନ୍ତି, ଆପଣ କ'ଣ ନଜରକୁ ଆସିଲାନି? ଆଉ ଫରେଷ୍ଟଙ୍କର, ଏ ଫରେଷ୍ଟ ବିଭାଗର ଅନୁମତି ସେ ପାଇଥିଲେ କି ସେ ମହିଳା, ଆପଣ ଜାଣିଛନ୍ତି କି? ନା, ମୁଁ ଅବଗତ ନୁହେଁ। ଏଇଭଳି ଭାବରେ ସେ ଆମ ଆଜ୍ଞା ଡାହା ମିଛ, ସେଗୁଡ଼ା ମିଛରେ ସିଏ କୋଉ ଡିଗ୍ରୀ ନେବେ? ଇଏ ବିଶ୍ୱବିଦ୍ୟାଳୟରେ ସେ ଡିଗ୍ରୀ ନାହିଁ ଆପଣଙ୍କର। କେବଳ ତ ଇଏ ତାଙ୍କର ଯେଉଁ ଚରିତ୍ର, ତାଙ୍କର ଯେଉଁ ହଟଚମଟ, ଇଏ ସମଗ୍ର ଓଡ଼ିଶା ବିଭିନ୍ନ ବାବଦରେ ଜାଣିଛି। ନମସ୍କାର, ମୁଁ ସରସ୍ୱତୀ ସାହୁ। କ'ଣ ହେଇଛି? କ'ଣ ପାଇଁ ଆସିଛ ଜିଲ୍ଲାପାଳ ଅଫିସ? ଆଜ୍ଞା, ମୁଁ ମାନ୍ୟବର ଜିଲ୍ଲାପାଳଙ୍କ ଅଫିସକି ଆସିଛି। କାଲି, ଗତକାଲି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କତିକି, ମହାନିର୍ଦ୍ଦେଶକ ଡିଜିପିଙ୍କ କତିକି ଯାଇଥିଲି। କାଲି ଛୁଟି ଦିନ, ମୁଁ ଆଉ ଜାଣିପାରିନି, ପଳେଇଛି। ଆଜ୍ଞା, ଦୀର୍ଘ 7 ବର୍ଷ ହେଲା ମୁଁ ମୋ ହକ୍ ପାଇଁ ଲଢ଼େଇ କରୁଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାନିର୍ଦ୍ଦେଶକ ଡିଜିପି, ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ବିଡ଼ିଓ, ମାନ୍ୟବର ତହସିଲଦାର, ସେମାନେ ମୋତେ ଗୋଟେ ଯୋଜନା ଘର ଦେଲେ। କହିଲେ, ମା, ଏଟା ନେଲେ ଟିକେ ଟାଇମ୍ ଲାଗିବ ପଟା କରିବା ପାଇଁ, ଆଉ 90 ଦିନ ଲାଗିପାରେ, ନହେଲେ ଆଉ ମାସେ 2 ମାସ ଡେରି ହେଇପାରେ। ଆମର ମାନ୍ୟବର ତହସିଲଦାର ସିଦ୍ଧାର୍ଥ ବେହେରା କହିଲେ। ତାପରେ ମୁଁ ମାନ୍ୟବର ସବ୍ କଲେକ୍ଟର ସାହେବ ତାପସ ରଞ୍ଜନ ସାହେବଙ୍କ କତିକି ଆସିଲି। ବୋଲେ, ସାହେବ, ମୋର ଆକାଉଣ୍ଟରେ ପଇସା ପଡ଼ିଯାଇଛି, ଯୋଜନା ଘର ପଇସା, ମୋତେ କେଉଁ ଜାଗାଟା ଦେବେ ମୁଁ ଜାଣିନି। ଆଉ ମୋର 4 ଡିସମିଲ ଜାଗା, ମୋ ସ୍ୱାମୀର ଆଗ ସ୍ତ୍ରୀର ତିନିଟା ପୁଅ ଆଉ ମୋର ଦୁଇଟା ପୁଅ। ସେଠୁ ଡିମାର୍କେସନ 15 ଦିନ କଲେ, ତିନି ପୁଅଙ୍କର ତିନି ଭାଗ, ମୋ ଦୁଇ ପୁଅଙ୍କର 1 ଡିସମିଲ ଭାଗ ପଇଲା। ଏମାନେ ତଦନ୍ତ କଲେ। 3 ମାସ ତଦନ୍ତ ପରେ ସରସ୍ୱତୀ ଯୋଗ୍ୟ, ବସୁନ୍ଧରାର ଯୋଗ୍ୟ ବୋଲିକି ସେମାନେ ତହସିଲଦାର ବାବୁ ଡାକିଲେ। ଡାକିକି ଜାଗା ଉପରେ ଗଲେ, ଯାହାର ପ୍ରମାଣ ଭିଡ଼ିଓ ଅଛି। ଦିନ 8ଟାରେ ମାନ୍ୟବର ତହସିଲଦାର ସିଦ୍ଧାର୍ଥ ବେହେରା ସାହେବ ସିଏ ଡିମାର୍କେସନ ଦେଲେ, ପଇଡ଼ ପିଇଲେ, ମୋତେ ବୁଝେଇଲେ, ମା, ତୁମ ଘର କର। ମୁଁ ଏଠୁ ଟିକେ ରହିଗଲି, ପଟ୍ଟା ପାଇନାହିଁ, କେମିତି ଘର କରିବି? ନିଜ ଦିଅ ଡରେଇଲା। ମୁଁ ମାନ୍ୟବର ସବ୍ କଲେକ୍ଟରଙ୍କ କତିକି ଆସିଲି। ସାହେବ, ଟଙ୍କା ପଡ଼ିଯାଇଛି। ମାନ୍ୟବର ସବ୍ କଲେକ୍ଟର ସାହେବ ସିଏ, ତହସିଲଦାର ବାବୁ ଥିଲେ, ଗ୍ରିଭାନ୍ସ ତାଙ୍କର ଥିଲା, ସବୁ ତହସିଲଦାରଙ୍କର ଗୋଟେ ମିଟିଂ ଥିଲା, ସବୁ ଜିଲ୍ଲା ସାରା ଆସିଥିଲେ। କହିଲେ, ସରସ୍ୱତୀ କି ଘର ଚିହ୍ନଟ କରିଦିଅ। ଘର ଚିହ୍ନଟ କଲେ। ମୋ ବ୍ୟାଙ୍କ ବହିକି ହେଲା 40,000, ଗୋଟେ 60,000, ଗୋଟେ 15,000। ସେଠୁ ବ୍ଲକର ଲୋକ ଗଲେ, ମୋତେ କାନ୍ଥରେ ଠିଆ କରେଇକି ଫଟୋ ନେଲେ। ମୁଁ ବର୍ତ୍ତମାନ ମାନ୍ୟବର ଜିଲ୍ଲାପାଳଙ୍କୁ ଦାବି କରୁଛି, ଏମାନେ ଆଙ୍କୁ କିଏ ଅଧିକାର ଦେଲା? ମୋର ଘର ଭାଙ୍ଗିଲେ, ବାଡାବାଡି କଲେ, ମୋର ବାଳ ଚୁଟି ଘଷି ତଳେ ପକାଇ ଦେଇଛନ୍ତି। ସୁକା ସାହୁ, ପଙ୍କଜ ସାହାଣୀ ଆଉ ଯୋଉ ରାମ, ଏମାନେ ଗଡେ ଧରିକି ମାରିଛନ୍ତି। ତାପରେ ଆଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ।